ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟ କାହାଣୀ କହିବି, ଯଦି ଭଲ ଲାଗିଲା ନିଶ୍ଚୟ ଜଣାଇବେ। ନାରଦଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ। ଥରେ ସେ କହିଲେ, ଆରେ ନାରଦ, ତୁ ଏତେ ବଡ଼ ବିଷ୍ଣୁ ଭକ୍ତ, ବୈକୁଣ୍ଠକୁ ତୋର ଯିବା ଆସିବା, ମୋତେ ଟିକେ ସାଙ୍ଗରେ ନେଇଯାଆନ୍ତୁନି? ନାରଦ କହିଲେ, ନାହିଁ ଭାଇ, ବୈକୁଣ୍ଠ ଭିତରକୁ ନେଇକି ଯିବାର ମୋର ଶକ୍ତି ସାମର୍ଥ୍ୟ ନାହିଁ, ହେଲେ କହିବ ଯଦି ତୁମକୁ ଦ୍ୱାର ପାଖକୁ ନେଇଯିବି। ବନ୍ଧୁ କହିଲେ, ହଉ ଟିକେ ଦ୍ୱାର ପାଖରେ ବୈକୁଣ୍ଠ ଦେଖିଦେବି। ବାସ୍, ଦୁଇ ବନ୍ଧୁ ଚାଲିଲେ। ଦ୍ୱାର ପାଖରେ ବନ୍ଧୁକୁ ଛାଡ଼ି ନାରଦ ଚାଲିଲେ ଭିତରକୁ। ଆଉ ଘଡ଼ିଏ ଦି ଘଡ଼ିଏ ବନ୍ଧୁ ଦ୍ୱାର ପାଖରେ ବୈକୁଣ୍ଠକୁ ଦେଖି ବହୁତ ଖୁସି ହେଲେ। କିଛି ସମୟ ବିତିଗଲା। ତାପରେ ଭାବିଲେ, ଓହୋ, ଏତେ ବେଳ ହେଲାଣି, ନାରଦ କୁଆଡ଼େ ଗଲେ କେଜାଣି, ଭୋକ ଲାଗୁଛି, ଟିକେ ଯଦି ଖାଇବାକୁ ମିଳିଯାଇଥାନ୍ତା ବଢ଼ିଆ ହେଇଥାନ୍ତା। ବାସ୍, ଏତିକି ଭାବିଛନ୍ତି କି ନାହିଁ, ସୁନା ଥାଳିରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଆସିଗଲା। ବନ୍ଧୁ ଜଣଙ୍କ ଭାରି ଖୁସିରେ ଖାଇଲେ, ଆଉ ଖାଉ ଖାଉ ଟିକେ ବେଶୀ ଖାଇଦେଲେ। ତାପରେ ଭାବିଲେ, ଓହୋ, ବହୁତ ଖାଇଦେଲି, ଖଟ ଟିକେ ଯଦି ଥାନ୍ତା ଘଡ଼ିଏ ଶୋଇପଡ଼ନ୍ତି। ଏତିକି ଭାବିଛନ୍ତି କି ନାହିଁ, ଗୋଟେ ସୁନ୍ଦର ପଲଙ୍କ, ତା ଉପରେ ରେଶମୀ ଗଦି ଠିକ ତାଙ୍କ ସାମ୍ନାରେ। ଆଉ କଣ, ବନ୍ଧୁ ଶୋଇପଡ଼ିଲେ। ଶୋଇକି ଭାବିଲେ, ଏତେ ଗୁଡ଼ିଏ ବାଟ ଆସିଛି, ଦେହଟା ଟିକେ କସମସ ଲାଗୁଛି, ବୈକୁଣ୍ଠ ଦ୍ୱାର ସାମ୍ନାରେ ଅଛି, ଯଦି ଅପ୍ସରା ଦୁଇଟି ଆସି ଗୋଡ଼ ମୋଡ଼ି ଦିଅନ୍ତେ ତାହେଲେ କେତେ ଭଲ ହେଇଥାନ୍ତା। ଏତିକି ଭାବିଛନ୍ତି କି ନାହିଁ, ଦୁଇ ଜଣ ଅପ୍ସରା ଆସି ପ୍ରକୃତରେ ତାଙ୍କ ହାତ ଗୋଡ଼ ମୋଡ଼ିଦେଲେ। ଆଉ ବନ୍ଧୁ ଜଣଙ୍କ ସୁଖ ନିଦ୍ରାରେ ଶୋଇପଡ଼ିଲେ। ଆଉ ଶୋଇକି ସ୍ୱପ୍ନ ଦେଖିଲେ ତାଙ୍କ ସ୍ତ୍ରୀକୁ ଯାଇ କିଏ କହିଦେଇଛି। ତାଙ୍କ ସ୍ତ୍ରୀ ଆସିଲେ, ତାଙ୍କୁ ଛାଞ୍ଚୁଣିରେ ପିଟିଛନ୍ତି। ଓହୋ ଆହା ହୋଇ ସେ ନିଦରୁ ଉଠି ପଡ଼ିଲେ। ଆଉ ଦେଖିଲେ ସାମ୍ନାରେ ନାରଦ ଠିଆ ହେଇଛନ୍ତି। ତାଙ୍କୁ ସେ କହିଲେ, ବନ୍ଧୁ, କି ଅପୂର୍ବ ଲୀଳା, ମୁଁ ଭାବିଲି ଆଗ ଖାଦ୍ୟ, ଖାଦ୍ୟ ଆସିଗଲା, ଆଉ ମୁଁ ଭାବିଲି ପଲଙ୍କ, ପଲଙ୍କ ଆସିଗଲା, ଅପ୍ସରା ବି ଆସିଗଲେ, ଆଉ ତାପରେ ମୋ ସ୍ତ୍ରୀ ବି ଆସିଗଲା। ତାପରେ ନାରଦ କହିଲେ, ବନ୍ଧୁ, ଇଏ ହଉଛି ବୈକୁଣ୍ଠ ଦ୍ୱାର। ଏ ସାମ୍ନାରେ ଯେତେ ବି ଗଛ ଦେଖୁଛନ୍ତି ସେସବୁ ହଉଛି କଳ୍ପ ବୃକ୍ଷ। ତା ତଳେ ଛିଡ଼ା ହୋଇ ଯାହା କଳ୍ପନା କରିବ ସବୁ ପୂର୍ଣ୍ଣ ହବ। ବୈକୁଣ୍ଠ ଦ୍ୱାରରେ ଛିଡ଼ା ହୋଇ ତମେ କଣ ମାଗିଲ? ଏ ଖାଇବା, ଖଟ, ନିଦ୍ରା, ଅପ୍ସରାଙ୍କ ଦ୍ୱାରା ଗୋଡ଼ମୋଡ଼ା, ଭାବିଲ କେତେ କଣ ମାଗି ପାରିଥାନ୍ତ। ଯଦି ବୈକୁଣ୍ଠ ପ୍ରାପ୍ତି ପାଇଁ ଭାବିଥାନ୍ତ ତାହା ବି ମିଳିଥାନ୍ତା। କହିବାର କଥା ହେଉଛି କି ଆମେ ଜୀବନରେ କେତେ କିଛି ଭାବିପାରିବା, ନିଜର ଭଲ, ନିଜ ପରିବାରର ଭଲ, ଅନ୍ୟମାନଙ୍କର ଭଲ, କିନ୍ତୁ ତା ବଦଳରେ ଆମେ ମାଗୁ କଣ? କେତେବେଳେ ହିଂସ୍କୁଟିଆ ହୋଇ ଅନ୍ୟମାନଙ୍କର କ୍ଷତି ଚାହୁଁ, କେତେବେଳେ ଈର୍ଷାପରାୟଣ ହୋଇ ଅନ୍ୟର କ୍ଷତି ଚାହୁଁ, ଲୋକ ଭଲରେ ନ ରୁହନ୍ତୁ, ଅହିତ ହେଉ। ତେବେ ଜୀବନରେ ଆମେ ସବୁବେଳେ ଭଲ ଜିନିଷ ଚାହିଁବା। କେଜାଣି ଆମ ଆଖପାଖରେ ବି କୋଉଠି ଗୋଟେ କଳ୍ପ ବୃକ୍ଷ ଥିବ ଆଉ ସେ ସବୁ କଥା ସତ ହୋଇଯିବ। ଚାଲନ୍ତୁ ସବୁବେଳେ ଅନ୍ୟ